ସତ୍ୟସାଇ ଇଞ୍ଜିନିୟରିଂ କଲେଜର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ପରମିଟ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କାଳୀମନ୍ଦିରରୁ ଏକ ଜଳନ୍ତା ମଶାଲ ପଡ଼ିଆରେ ପହଞ୍ଚିବା ପରେ ବାର୍ଷିକ କ୍ରୀଡ଼ା ଶୁଭାରମ୍ଭ ହୋଇଥିଲା। ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍ର ନିର୍ଦ୍ଦେଶକ ଇଞ୍ଜିନିୟର ବେଣୁମାଧବ ପଣ୍ଡା ଏହି ବାର୍ଷିକ କ୍ରୀଡ଼ାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶିକ୍ଷା ଗ୍ରହଣ ସହିତ ଶାରୀରିକ ଓ ମାନସିକ ବିକାଶ ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ କ୍ରୀଡ଼ା ଅଭ୍ୟାସ ସର୍ବଦା ବଜାୟ ରଖିବାକୁ ସେ ଆହ୍ୱାନ ଦେଇଥିଲେ। ଡିଗ୍ରୀ ଡିପ୍ଲୋମା ପ୍ଲସ୍ ଟୁ ସାଇନ୍ସ ହାରାହାରି 40-40 ଟିମ୍ ଭାଗ ନେଉଛନ୍ତି ଅଲ୍ ଓଭର ଓଡ଼ିଶାରୁ। 22ରୁ ଆପଣଙ୍କର ଯୋଉ 16ରୁ 22 ଆଉ ଏସ୍ପିଏଲ୍ ଆମର ଉଦ୍ଘାଟନ ହେବ 17 ତାରିଖ ଦିନ। ଆଜି ଆଥ୍ଲେଟିକ୍ ମିଟ୍ ପ୍ରଦର୍ଶନ ଉଦ୍ଘାଟନ ହେଲା। ପିଲାମାନେ ଯେଉଁମାନେ ଆଜି ଆସିକି ପହଞ୍ଚନ୍ତି ଖେଳ ହାର ଜିତ୍ ଅଛି, ହାର ଜିତ ପାଇଁ ତମେ ବ୍ୟସ୍ତ ହେବା ନାହିଁ, ଯାହା ତ ହାରିବ ଜଣେ ଦେଖିବ ସେପାଇଁ ତମେ ଶୁଭେଚ୍ଛା। ଅନ୍ୟମାନଙ୍କ ମଧ୍ୟରେ ସତ୍ୟସାଇ କଲେଜର କମ୍ପ୍ୟୁଟର ବିଭାଗ ମୁଖ୍ୟ ମାନସ କୁମାର ମହାନ୍ତି, ଡିପ୍ଲୋମା କଲେଜ ଅଧ୍ୟକ୍ଷ ଯତୀନ୍ଦ୍ର କୁମାର ଦାସ ଓ ସିଭିଲ ବିଭାଗର ମୁଖ୍ୟ ସମ୍ବିତ କୁମାର ସାହୁ ପ୍ରମୁଖ ଏଥିରେ ଯୋଗ ଦେଇ ବିଭିନ୍ନ ବିଭାଗ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। 2 ଦିନ ଧରି ଏହି କ୍ରୀଡ଼ା ପ୍ରତିଯୋଗିତା ଚାଲିବ। ଦୌଡ଼, ଲଙ୍ଗ୍ ଜମ୍ପ, ହାଇ ଜମ୍ପ ପ୍ରଭୃତି ବିଭାଗରେ ବହୁ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। କଲେଜର ବାର୍ଷିକ ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ ବୋଲି କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।